ବିଜେପି ନେତା ଲୋକନାଥ ପ୍ରଧାନ ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ ଦାବି ଜୋର ଧରିଲା। ଘଟଣାର ସିବିଆଇ ତଦନ୍ତ ଦାବି କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଲେ ବୌଦ୍ଧ ବିଜେପିର କାର୍ଯ୍ୟକର୍ତ୍ତା। ବିଜେପିର ଅଭିଯୋଗ, ଏହି ଘଟଣାରେ ବିଧାୟକ ମହିଧର ରଣାଙ୍କ ପୁଅ ସୁଧାଂଶୁ ରଣାଙ୍କ ସମ୍ପୃକ୍ତି ଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ବିଜେଡି ନେତା ଗୋବର୍ଦ୍ଧନ ପ୍ରଧାନଙ୍କ ସମ୍ପୃକ୍ତି ମଧ୍ୟ ରହିଛି ଏହି ହତ୍ୟାକାଣ୍ଡରେ। ହେଲେ ଏହି ଦୁଇ ନେତାଙ୍କୁ କ'ଣ ପାଇଁ ପୋଲିସ ଜେରା କରୁନାହିଁ ପ୍ରଶ୍ନ କରିଛନ୍ତି ବିଜେପି ନେତା। ଯେହେତୁ ବିଧାୟକଙ୍କ ପୁଅର ସମ୍ପୃକ୍ତିର ଅଭିଯୋଗ ଆସିଛି, ସେଥିପାଇଁ ବିଧାୟକଙ୍କ ଚାପରେ ଚୁପ୍ ରହୁଛି ପୋଲିସ, ଆଉ ପୋଲିସ ତଦନ୍ତ କଲେ ନ୍ୟାୟ ମିଳିବ ନାହିଁ। ସେଥିପାଇଁ ଘଟଣାର ସିବିଆଇ ତଦନ୍ତ କରିବାକୁ ଦାବି କରିଛି ବୌଦ୍ଧ ବିଜେପି। ହତ୍ୟାକାଣ୍ଡକୁ 15 ଦିନ ବିତି ଯାଇଥିଲେ ମଧ୍ୟ ଖାମଖିଆଲି ତଦନ୍ତ ଏବଂ ରାଜନୈତିକ ଚାପରେ ଆସିକି ବୌଦ୍ଧ ପୋଲିସ ଯେଉଁଭଳିଆ ଭାବରେ ତଦନ୍ତ କରୁଛି, ଏବଂ ଏଠି ଆୟୋଜି ଅଛନ୍ତି ଲୋକନାଥ ପ୍ରଧାନର ବାପାଙ୍କର ବୟାନ ସିଏ ନେବା ପାଇଁ ବିଲକୁଲ ରାଜି ନୁହନ୍ତି। ଥାନାରୁ ତାଙ୍କୁ ଭଗେଇ ଦିଆଯାଉଛି, ତରବରିଆ ଭାବରେ ଏଠି ତଦନ୍ତ କରାଯାଉଛି। କେଉଁଠି ନା କେଉଁଠି ସରକାରୀ ଦଳର ଚାପରେ ବହୁତ ପୋଲିସ ଚେପା ହୋଇଯାଇଥିବା ଭଳି ଅନୁଭବ ହେଉଛି। ଆଜିର ଏଠି ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲାର ସମସ୍ତ କର୍ମକର୍ତ୍ତା, ଯୁବ କର୍ମକର୍ତ୍ତା ଏଠି ସଂସ୍ଥିତ ଅଛୁ। ଯେପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇଛୁ, ଆମେ ଦାବି ହେଉଛି ଆମର ଯେ କେବଳ ସିବିଆଇ ଇନକ୍ୱାରି କରନ୍ତୁ, କ୍ରାଇମବ୍ରାଞ୍ଚ ଇନକ୍ୱାରି କରି ଦିଅନ୍ତୁ, ତାପରେ ଆମେ ନ୍ୟାୟ ପାଇବୁ, କିନ୍ତୁ ୟାଙ୍କଠୁ ଆମେ ନ୍ୟାୟ ପାଇବୁ। ଅଡୁଆରେ କଣ୍ଟାମଳ ବିଧାୟକ ମହିଧର ରଣା ନିଜ ପୁଅ ସୁଧାଂଶୁ ରଣାଙ୍କୁ ସୁରକ୍ଷା ଦେବାକୁ ଯାଇ ଅଡୁଆରେ ଫସିଛନ୍ତି ବିଧାୟକ ମହିଧର ରଣା। ଆଉ ସେପଟେ ବିଧାୟକଙ୍କ ପୁଅକୁ ସୁରକ୍ଷା ଦେବାକୁ ଯାଇ ଚର୍ଚ୍ଚାକୁ ଆସିଛନ୍ତି ବୌଦ୍ଧ ଏସ୍ପି ରଘୁନାଥ ରାଓ। ବହୁ ଚର୍ଚ୍ଚିତ ବିଜେପି ନେତା ଲୋକନାଥ ପ୍ରଧାନ ହତ୍ୟାକାଣ୍ଡ ଘଟଣାରେ ପୋଲିସର ନିରବତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଲୋକନାଥଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଲୋକନାଥଙ୍କୁ ହତ୍ୟା କରାଯାଇଛି, ଆଉ ଏହା ପଛରେ ରହିଛି ବିଧାୟକ ମହିଧର ରଣାଙ୍କ ପୁଅ ସୁଧାଂଶୁଙ୍କ ହାତ। ହେଲେ ଘଟଣାର 14 ଦିନ ବିତି ଯାଇଥିବା ବେଳେ ପୋଲିସ ସଠିକ୍ ଭାବେ ତଦନ୍ତ କରୁନଥିବା ହେତୁ ଏହାର ସିବିଆଇ ତଦନ୍ତ କରିବାକୁ ଟ୍ୱିଟ୍ ମାଧ୍ୟମରେ ଦାବି କରିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହା। ଅନ୍ୟପଟେ ଏହି ଘଟଣାରେ ପୋଲିସ ଚୁପ୍ ହୋଇ ବସିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଅଞ୍ଚଳର ବିଜେପି ନେତା। ବାପ କହୁଛି ଅମକ ଲୋକ ମାରିଦେଲା, ତା ସ୍ତ୍ରୀ କହୁଛି ଅମକ ଲୋକ ମାରିଲା, ସେଇ ଲାଇନ୍ରେ ସେମାନେ ବିଲକୁଲ ଇନକ୍ୱାରି କରୁନାହାନ୍ତି। ଏମାନେ ବିଲକୁଲ ରାଜନୈତିକ ଚାପରେ, ଯେ ସେଇ ଅଞ୍ଚଳ ଯେ ଏମ୍ଏଲ୍ଏ ଅଛନ୍ତି ତାଙ୍କର ଚାପରେ ଏମାନେ ବିଲକୁଲ ଇନକ୍ୱାରି ହିଁ କରିଯାଉନାହାନ୍ତି। ତାଙ୍କ ଯେଉଁ କମ୍ପ୍ଲେନ୍ଟାକୁ ସେମାନେ ରେଜିଷ୍ଟର୍ଡ ମଧ୍ୟ କରୁନାହାନ୍ତି। ତେଣୁ ଆମେ ଏଇ ପୋଲିସଠୁ କ'ଣ ଆମେ ନ୍ୟାୟ ପାଇବୁ? ଆମେ ଏସ୍ପିକୁ କହିଥିଲୁ, ସମସ୍ତଙ୍କୁ ଦାବି କରିଥିଲୁ, ଏମାନେ ନ୍ୟାୟ ଦେଇପାରିବେ ନାହିଁ। ଆଜ୍ଞା ଏସ୍ପିଙ୍କୁ ବି ମଧ୍ୟ ଭେଟିଥିଲୁ, ଏସ୍ପି ମଧ୍ୟ କହୁଥିଲେ ଆମେ ଯେଉଁଟା ଦେଇଛୁ ସେ ଯେଉଁଟା କେସ୍ କରିଛନ୍ତି ନା 4500 ଟଙ୍କା ତା ପାଖରୁ ସେ ଧାରା ଆଣିଥିଲେ, ନଫେଲା ତାକୁ ମର୍ଡ଼ର କରିଦେଲା। କିନ୍ତୁ ଏସ୍ପି ନିଜେ କହୁଥିଲେ କଥା ପଇସା ପାଇଁ ମର୍ଡ଼ର ହେଇନି, ତାହେଲେ କେଉଁଠି କ'ଣ ପାଇଁ ମର୍ଡ଼ର ହେଇଛି ସେ କଥା କାହିଁ ପ୍ରେସମିଟ୍ କରି କହୁନାହାନ୍ତି? ପ୍ରକୃତ ଦୋଷୀକୁ ଆରେଷ୍ଟ ନ କରିକିରି ଅନ୍ୟ ଲୋକଙ୍କୁ ଆରେଷ୍ଟ କରିକିରି କେସ୍ଟାକୁ ଫସାଇ ଦେବା ପାଇଁ ଏ ଗୋଟେ ଚକ୍ରାନ୍ତ ଶାସକ ଦଳର। କାହିଁକି ପୋଲିସ କରୁଛି ତଦନ୍ତର ବାଟବଣା, ଏଯାଏ କାହିଁକି ବିଧାୟକଙ୍କ ପୁଅଙ୍କୁ ତଦନ୍ତ ପରିସରକୁ ଆଣୁନାହିଁ ପୋଲିସ? ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀକୁ କିଏ ଦେଉଛି ସୁରକ୍ଷା? ସ୍ଥାନୀୟ ପୋଲିସର କାର୍ଯ୍ୟକୁ ନେଇ ଉଠିଛି ବିବାଦ। ବିଧାୟକଙ୍କ ଚାପରେ ପଡ଼ି ପୋଲିସ ଏପରି କାର୍ଯ୍ୟ କରୁନାହିଁ ତ? ଏହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଥିବା ବେଳେ ଯେଉଁମାନେ ତଦନ୍ତ ପରିସରକୁ ଆସିବେ ସେମାନଙ୍କୁ ତଦନ୍ତ କରାଯିବ ବୋଲି ଏସ୍ପି କହିଥିଲେ। ହେଲେ ବିଧାୟକଙ୍କ ପୁଅଙ୍କ ନାଁ ସିଧା ସିଧା ଅଭିଯୋଗ ହୋଇଥିଲେ ମଧ୍ୟ କାହିଁକି ପୋଲିସ ତାଙ୍କୁ ତଦନ୍ତ ପରିସରଭୁକ୍ତ କରୁନାହିଁ, ଏହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ବୌଦ୍ଧରୁ ଶାଶ୍ୱତ ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।